ଭାଇ ଅଭିମାନ ଫିଲ୍ମ ଦେଖି ଆସିଲ କେମିତି ଲାଗୁଛି? ସୁପର ହିଟ୍ ସୁପର ହିଟ୍ ଭାଇ ଅଭିମାନ ଫିଲ୍ମ ଦେଖିଲ କେମିତି ଲାଗୁଛି? ପୁରା ଜବରଦସ୍ତ ମୁଭି ହେଇଛି, ଏ1 ପୁରା ଜବରଦସ୍ତ ହେଇଲ କେମିତି ଲାଗୁଛି? ପୁରା ଜବରଦସ୍ତ ନମ୍ବର 1 ମୁଭି ଓଡ଼ିଶାର। ଅଭିମାନ ପୁରା ସୁପର ହିଟ୍ ଆଉ ସବୁ ଗୀତ ପୁରା ଫୁଲ ବବାଲ। ତୋ ସେଲ୍ଫି କୁ ପୂଜା କରେ ମୁଁ ତ ଆଜି ଜାଣି ଯାଏ। ଅରେ ଭାଇ ଚପା ସେମ ଭାଇ ମୁଭି କେମିତି ଲାଗିଲା? ନମ୍ବର 1 ସୁପର ସୁପର ହିଟ୍। ଲୋକମାନେ କ'ଣ କହିବ? ପୁରା ଫୁଲ୍ ବବାଲ ହେଇଛି ମୁଭି। ମୁଭି କେମିତି ହେଇଛି? ମୁଭି ଦେଖି ଆସିଲ କେମିତି ଲାଗିଲା? ମୁଭି